ହାଏ ନମସ୍କାର ସମସ୍ତଙ୍କୁ, ସେ ମୋଡ଼ିଆ ଲାଇଫ ଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ ରିଷି, ଆମେ ସବୁ ଉଠିଗଲୁଣି, ଏବେ ସକାଳ 7 ବାଜିଲାଣି, ଆଉ ରିଷି ବାର୍ଥଡେ ପାଇଁ ପୁରା ପ୍ରିପାରେସନ ଚାଲିଛି। ଦେଖନ୍ତୁ କେମିତି ସଫା ହେଇକି ପୁରା କାଦୁ ହେଇଯାଇଛି ଜାଗା, ସେଥିପାଇଁ ପାଣି କଟା ହେଉଛି। ହାଏ କରିଦିଅ, ଆମର ହାଏ, ଆମେ ଦୁଷ୍ଟ ହେବୁ। ମୋର କାଲି ବାର୍ଥଡେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ନିହାତି ଭାବେ ଆସିବେ। କହିଦିଅ, ରିଷିର କାଲି ଜନ୍ମଦିନ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଇନ୍ଭିଟେସନ୍ ରହିଲା, ସମସ୍ତେ ଆସି ପହଞ୍ଚିବେ। ଜିନିଷପଟା ଆଣିକି ବନ୍ଧା ହବ ଡେକୋରେସନ। ଶୁଣନ୍ତୁ, ଆସିଗଲେ ଏଇଠି କୁଆଡ଼େ ଯାଉଛ? କୁଆଡ଼େ ଆଇଲା ଆଇଲା ଆଇଲା, ଉତା ଆଇଲା ଉତା ଆଇଲା, ପଳିଆ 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 ପଳିଆ। ମାମା କାଇଁ, ମାମା କାଇଁ, ଆସ ଆସ ପଳେଇ ଆସ ପଳେଇ ଆସ। କୁଆଡ଼େ ଯାଉଛି ସେ? କୁଆଡ଼େ ଯାଇଥିଲ ବାପା ବଜାର ବୋଲି? ହଁ ଶୁଣ, କୁଆଡ଼େ ବଜାର ବୁଲି ଯାଇଥିଲ? ନା ନା, ଆସ। ଆଚ୍ଛା, ଖୋଳାଖୋଳି ଚାଲିଲା, ସବୁ ଟେଣ୍ଟ ବନ୍ଧା ହେବ ବୋଲି ଖୋଳାଖୋଳି ଚାଲିଛି। ରିଷି ଦେଖନ୍ତୁ ସାଇକେଲ ଦେଉଛି, ଦେଖନ୍ତୁ ରିଷି ଆଉ ଆମର ତଦାରଖ କରୁଛନ୍ତି କାମ କେମିତି ହେଉଛି ନ ହେଉଛି। ରିଷି ତଦାରଖ କରୁଛି ଆମର, ତଦାରଖ କରୁଛ? ହଁ ଦେଖନ୍ତୁ କାମ, ଏଠି ଡେକୋରେସନ ବନ୍ଧା ହେଲାଣି, ଏପଟେ ବନ୍ଧା ହେଇଛି। କଲରା ତା ପିତା ନଉଥ Thank you.